ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odisha ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଭଲରେ ଏକା ଅଛନ୍ତି, ମୁଁ ଜାଣିଦେଲି। ତ ଡେରି କରିବାନି, ଆମେ ଭିଡ଼ିଓକୁ ଯିବା, ଷ୍ଟାର୍ଟ କରିବା। ଆମର ପିଲାମାନେ ସବୁ ଭିଡ଼ ଭାଡ଼ରେ ଲାଗିଯାଇଛନ୍ତି ପୁରା ପୁରା ପୂଜା ଅର୍ଚ୍ଚନାରେ। ସଜେ କିଏ କ'ଣ କରୁଛି ଠିକ୍ ନାହିଁ, ମାନେ ସମସ୍ତେ ବ୍ୟସ୍ତ ବିବ୍ରତରେ ଲାଗି ପଡ଼ିଛନ୍ତି। ଆଉ ରାତିରେ ପ୍ରୋଗ୍ରାମ୍ ଥିଲା ଆମର ଗୁପଚୁପ୍ ଛାଣିବାରେ। ଗୁପଚୁପ୍ ଆଉ ପକୁଡ଼ି ଫ୍ରାଏ କରାହେଇଥିଲା। ସମସ୍ତଙ୍କୁ ମାନେ ଆଭେଲେବଲ୍ ଖାଇବାକୁ ମିଳିଲା ଆଉ ସବୁ ପିଲା ବି ବହୁତ ଖୁସି ହେଲେ। ଆମର ଇଲେକ୍ଟ୍ରିସିଆନ୍ ଭାଇ ଲାଗିଛନ୍ତି ଏବେ, ଶଙ୍କର ଭାଇ ଇଲେକ୍ଟ୍ରିସିଆନ୍, ଯିଏକି ଆମର ସବୁ ସଜେଇଛନ୍ତି। ଆଉ ଏଇଠି ଆମର ଲାଗିଛି ନାରାୟଣ ପିଲା, ସିଏ ବି ତାର କାମରେ ଧୁରନ୍ଧର। ମାନେ ସେ ସବୁ ଯିଏ ଯାହା କାମରେ ଧୁରନ୍ଧର। ଭାଇ, ମୋର ତ ଟିକେ ଆକ୍ସିଡେଣ୍ଟ ହେଇପାରିଛି, କାହିଁକିନା ମୁଁ ପିଲାମାନଙ୍କୁ ସାହାଯ୍ୟ କରିପାରୁନି, ତାଙ୍କ ପାଖରେ ଠିଆ ହେଇପାରୁନି। ମୋର ଟିକେ ମାଡ଼ ହେଇଯାଇଛି, ତ ସେଥିପାଇଁ ମୁଁ ତ ସେମାନଙ୍କ ସାଙ୍ଗରେ ଠିଆ ହେଇପାରୁନି। ବଟ୍ କିନ୍ତୁ ସାଙ୍ଗରେ ଉପସ୍ଥିତ ରହୁଛି। ଯୁଆଡ଼େ ଯିବା କଥା ଯାଉଛି, ଯେମିତି ଟିକେ ନିଖେ କାମ କରିବା କଥା ମୁଁ କରିଦେଉଛି ସବୁକିଛି। ବାକି ବଡ଼ କାମ, ଭାରି କାମ ଟିକେ କରିପାରୁନି। କ'ଣ କରିବା, ଅସୁବିଧା ହେଇଯାଇଛି ତ ସେଥିପାଇଁ। ଆଉ କ'ଣ କରିପାରିବ କୁହନ୍ତୁ? ଭଗବାନ ଯେତେବେଳେ ଯେଉଁଟା ଚାହିଁବେ, ସେତେବେଳେ ସେୟା ହିଁ ହେବ। ଆମ ହାତରେ ତ କିଛି ନାହିଁ, ଆମେ ଚାହିଁଲେ ବି କିଛି କରିପାରିବାନି। ତ ସାଙ୍ଗମାନେ, ଦେଖୁଛନ୍ତି ତ, ରାତି ସାରା ଚେତା ରହିକି ଏମିତି ଅବସ୍ଥା ହେଇକିରି ଅଛି। ତ ଆମର ଏଇଠି ଆମେ ସବୁ ସଜାସଜି କଲୁ। ସଜାସଜି କରିସାରିବା ପରେ ଆମକୁ ତ ସଜ ସଜ ବହୁତ ରାତି ହେଇଯାଇଥିଲା। ଫିର୍ ଖାନା ପିନା, ଗୁପଚୁପ୍ ଆଉ ପକୁଡ଼ି, ସେଗୁଡ଼ା ସବୁ ସାଙ୍ଗମାନେ ସବୁ ଫ୍ରାଏ ଫ୍ରାଏ କରିକିରି ସମସ୍ତେ ଖିଆପିଆ କରିସାରିବା ପରେ ଆମେ କ'ଣ କଲୁ, ଟିକେ ରେଷ୍ଟ ନେବାକୁ ଗଲୁ। ରେଷ୍ଟ ନେଇସାରିଲା ପରେ ଆମର ଯେତେବେଳେ କାର୍ଯ୍ୟକଳାପ ସରିଲା, ସବୁକିଛି ସରିଲା, ପାହାନ୍ତିଆରୁ ଯାଇକି ଫୁଲ ତୋଳା। ମାନେ ଗାଁର ଭାଇ ଗୋଟେ ଅଲଗା ମାହୋଲ ଆଉ ଅଲଗା ମଜା। ଗାଁରେ ଯେଉଁ ପିଲାମାନେ ଆସୁନାହାନ୍ତି, ରହୁନାହାନ୍ତି, ଦୟାକରି ସେମାନଙ୍କୁ ପ୍ଲିଜ୍ ମୋର ଅନୁରୋଧ, ଛୋଟ ଛୋଟ କାର୍ଯ୍ୟରେ ଯୋଗ ଦିଅନ୍ତୁ ଆଉ ଅନୁଷ୍ଠାନକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆମେ ଯେତିକି ପାରିବା, ସୋସିଆଲ୍ ମିଡ଼ିଆ ଦ୍ୱାରା ହେଉ କି ଆମର ଭାଇଚାରା ଦ୍ୱାରା ହେଉ, ଆମେ ଯେତିକି ଚାହିଁବା ଅନୁଷ୍ଠାନକୁ ବଞ୍ଚେଇକି ରଖିପାରିବା। ଆଉ ଯାହାର ଯାହା ଖୁସି, ଯିଏ ଯାହାର ଯେତିକି, ଇଏ ନାହିଁ ଯେ କିଏ ଲକ୍ଷେ ଦେଇଦେବ, କିଏ 5 ଲକ୍ଷ ଦେଇଦେବ, ସେମିତି ନୁହଁ। ଯାହାର ଯେତିକି, ଯାହାର 5 ଟଙ୍କାର ଔକାତ, ସେ 5 ଟଙ୍କା ଦେବ, ସେମିତି ନୁହଁ। କିନ୍ତୁ ଅନୁଷ୍ଠାନଟା ବଞ୍ଚିକି ରହିବା ସହଯୋଗ ନିହାତି ଦରକାର ଆଉ ପିଲାମାନେ ଏକଜୁଟ ହେବା ନିହାତି ଦରକାର। ତ ମୁଁ ଏଇ ଭିଡ଼ିଓରେ, ଏଇ ଭିଡ଼ିଓଟା କରିବାର କାରଣ ଏହା କି ପିଲାମାନେ ବୁଝିପାରିବେ କଥାଟାକୁ। ତ ଏଇଠି ତ ଆମର ସବୁ ଶୋଇଛନ୍ତି ଭାଇମାନେ, ପିଲାମାନେ, ସେମାନଙ୍କ ସହିତ ଟିକେ ମସ୍ତି କରିଦେଲି। ତ ଭାଇମାନେ, ମୁଁ ଯେଉଁ କଥାଟା କହୁଛି, ସେଇଟା ସେ ଟିକେ ସିରିୟସଲି ନିଅନ୍ତୁ। ଆଉ ଯେଉଁମାନେ ଯୋଗ ଦେଉନାହାନ୍ତି, ସେମାନେ ଟିକେ ଯୋଗ ଦିଅନ୍ତୁ, କାହିଁକିନା ସାହାଯ୍ୟ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ କାମ ସାହାଯ୍ୟରେ ବହୁତ କିଛି ହେଇପାରେ। ତ ସେମିତି କିଛି ଭାବିବା ଦରକାର ନାହିଁ। କେଉଁ କୌଣସି ଜିନିଷ ଛୋଟ ବଡ଼ କିଛି ନୁହଁ। ସବୁ କାମ ମିଳିଜୁଳି କଲେ ଆସାନ, ମାନେ ସହଜ ହେଇଯାଏ। ଦୟାକରି ମୋର ଅନୁରୋଧ, ଆଉ ଆଗକୁ ବଢ଼େଇବେ ତ ଭାଇମାନେ, ନିଶ୍ଚୟ ବଢ଼େଇବେ। ତ ଆମର କାର୍ଯ୍ୟ ସଜାସଜି କାର୍ଯ୍ୟକ୍ରମ ସରିଥିଲା, ଫେର୍ ଆମେ ବାହାରି ଯାଇଥିଲୁ ଅଲଗା ଜାଗାକୁ। ଆମର ପକୁଡ଼ି ଖିଆ ସରିଲା, ସେ ମଜା ମଜଲିସ୍ ସରିଲା। ସବୁ କିଛି ସରି ସାରିବା ପରେ ଫିର୍ ମୋ ମାଇଣ୍ଡକୁ ଆଇଡ଼ିଆ ଜୁଟିଲା ଯେ ମାନେ କାହିଁକି ଗୋଟେ ଜାଗାର ଭିଡ଼ିଓ କରିବି, ମାନେ ଆଉ ଦୁଇ ଚାରିଟା ଜାଗାର, ମାନେ ଆମ ଗାଁର ଯେଉଁ ଛୋଟ ଛୋଟ ମେଢ଼ ହେଇଛି, ସବୁ ପିଲାମାନେ, କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ କରୁଛନ୍ତି। ତ ସେମାନେ ବହୁତ ଏକ୍ସାଇଟେଡ଼ରେ କରୁଛନ୍ତି। ତ ମୁଁ ଭାବିଲି ସେମାନଙ୍କ ବି ଭିଡ଼ିଓ। ଇଏ ଆମର ତ ପକୁଡ଼ି ଖାଇବା ସରିନି ପିଲାମାନଙ୍କର, ମୁଁ କ'ଣ କଥାବାର୍ତ୍ତା ହେବି? ହଉ ଛାଡ଼ନ୍ତୁ, ଆମେ କଥାବାର୍ତ୍ତା ହେବା। ତ ପିଲାମାନେ, କ'ଣ କହୁଥିଲି ମୁଁ? ହଁ, ଯେଉଁଟାକି ମାନେ ହେଇପାରୁନି ଯେଉଁ ଜିନିଷଟା ଆମର, ସେ ଜିନିଷଟା କେମିତି ହଉ। ତ ମୁଁ ଭାବିଲି ଯେ ସବୁ ଜାଗାର ଟିକେ ଟିକେ ଭିଡ଼ିଓ ଫୁଟେଜ୍ ନିଆଯାଉ ଆଉ ସବୁ ଜାଗାର ବ୍ଲଗ୍ଟା ପକାଇଦେଲେ ସବୁ ଭଲ ଲାଗିବ, ମାନେ ଦେଖିବାକୁ ବି ଭଲ ଲାଗିବ। ଏଇଠି ଦେଖ, ଆମର ପିଲାମାନେ କେମିତି ଉତ୍ପାତ ହେଉଛନ୍ତି। ସବୁ ଖିଆ ଚାଲିଛି, ଛଣା ଚାଲିଛି, ପକୁଡ଼ି ଛଣା, ସେ ସଜାସଜି, ଡେକୋରେଟ୍। ମୋ ଆଖି ମାନେ ପୁରା ଲାଲ ହେଇଯାଇଥିଲା। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ମାଙ୍କଡ଼ ଭଳିଆ। ଚାଲନ୍ତୁ, ଦେଖା ହେବା ଫେରି ଆଗକୁ ଆଗ ଭିଡ଼ିଓରେ। ତ ବହୁତ କିଛି କଥାବାର୍ତ୍ତା, ଏମିତିକି ମାନେ ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ ବହୁତ କିଛି କଥା, କିନ୍ତୁ କହି ହୁଏନି। ସବୁ କଥା ଏକ୍ସପ୍ଲୋର୍ କରି ହୁଏନି। ମାନେ ନିଜକୁ ବି ସଂକୋଚ ଲାଗେ କି ନାଇଁ, ଏ କଥା ଗୁଡ଼ାକ କହିବାଟା ଠିକ୍ କି ନ ଠିକ୍, ମାନେ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ପ୍ଲିଜ୍ ଦୟାକରି ଯଦି ମୁଁ ମୋର କେଉଁ କଥା ଖରାପ ଲାଗୁଛି ତ ଦେହକୁ ନେବେନି। ଆଉ ଯଦି ବା ଦେହକୁ ନେଉଛନ୍ତି, ସାନ ଭାଇ ଭାବିକିରି ମାଫ କରିଦେବେ। ଆଗକୁ ଯେମିତି ବଢ଼ିବେ, ସପୋର୍ଟ କରିବେ, ସାହାଯ୍ୟ କରିବେ, ଅନୁଷ୍ଠାନରେ ଯୋଗ ଦେବେ, ସେଇ ଚିନ୍ତା କରନ୍ତୁ। ଆମେ ଚାଲି ଯାଇଥିଲୁ ସେଠି ମୂର୍ତ୍ତି ଆଣିବାକୁ। ଦେଖନ୍ତୁ, ଏଇଟା ଆମର ଗୋଟେ ଆଉ ଗୋଟେ ସାହିର, ମାନେ ନୂଆ ସାହି ଯେଉଁଟାକୁ କୁହାଯାଏ, ସେଇଠିକି ଆମେ ଯାଇଥିଲୁ ମୂର୍ତ୍ତି ଆଣିବାକୁ। ତାଙ୍କର ବି ପିଲାମାନେ ଲାଗି ପଡ଼ିଥିଲେ ସଜାସଜିରେ ଧୁରନ୍ଧର। ଆଉ ତାଙ୍କର ଆମର ସକାଳୁ, ତାପରେ ସକାଳ ହେଇଯାଇଥିଲା। ମୂର୍ତ୍ତି ଫୂର୍ତ୍ତି ରଖିକି ଆମେ ରେଷ୍ଟ କଲୁ। ସକାଳ ଆସିଲା ବେଳକୁ, ଦେଖିଲା ବେଳକୁ ପୂଜାରୀ ପଳେଇ ଆସିଲେଣି, ଯିଏକି ଆମର ଗୋସାଇଁ ପୂଜା କରିବେ। ତ ଏଇଠି ଆମର ଗୋଟେ ଭାଉଜଘର ଘର ଥିଲା, ସେଇଠି କୁନି କୁନି ଛୋଟ ଛୁଆମାନେ ଗଣେଶ ପୂଜା କରିଥିଲେ। ସେଇଠିକି ବି ମୁଁ ଯାଇଥିଲି। ଆଉ ସେମାନେ ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓ ଫୁଟେଜ୍ ନେଇକି ପଳେଇ ଆସିଛି ଛୋଟଟେ। ସେଇଠି ଆମ ଝିଆରୀ ଜଣେ ଟ୍ୟୁସନ୍ କରୁଛନ୍ତି ପିଲାମାନଙ୍କୁ। ତ ସେଇଠି ତାଙ୍କେ ବି ଗୋଟେ ଛୋଟ ମୂର୍ତ୍ତି ଆଣି ଛୁଆମାନଙ୍କ କାହିଁ ମନ ଦୁଃଖ ହେବ ବୋଲିକରି ସେମାନେ ବି ଗୋଟେ ଛୋଟ ଆୟୋଜନ କରିକି ପୂଜା ଫୂଜା କରିଛନ୍ତି। ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ସେଇଠୁ ମୁଁ ଭିଡ଼ିଓ ଫୁଟେଜ୍ ନେଇ ସାରିଲା ପରେ, ସେଇଠୁ ଭିଡ଼ିଓ ଫୁଟେଜ୍ ନେଲି। ଭିଡ଼ିଓ ଫୁଟେଜ୍ ନେଇ ସାରିଲା ପରେ ମୁଁ ଫିର୍ ଗଲି ନେକ୍ସଟ ଜାଗାକୁ, ଆଉ ଗୋଟେ ଜାଗାକୁ। ରୁହନ୍ତୁ, ଆଗକୁ ଅଛି ସେ ଜାଗାଟା, ସେଇଟା ବି ଦେଖିପାରିବେ। ମାନେ ସେଇଟା ଆଉ ଗୋଟେ ସାହି, ଆମର କୟାଁ ସାହି, ଯେଉଁଟାକି ସେଇଠି ବି ପିଲାମାନେ କରୁଛନ୍ତି। ସେଇଠି ବି ଆଗରୁ ହେଉଥିଲା, ବଟ୍ ଏବେ କାହିଁକିନା ମୁଁ ରହୁନି ଗାଁରେ, ମୁଁ ଜାଣିନି କେଉଁ ସାହିରେ ଭଲରେ ହେଉଛି, କେଉଁ ସାହିରେ ହେଉନି, ସେ ଜିନିଷ ନାହିଁ। ମୁଁ କିନ୍ତୁ ବୁଲି ବୁଲି ସବୁଆଡ଼େ ଏବେ ଦେଖିଛି ଏ କେଉଁ ସାହିରେ କେମିତି। ଏଇଟା ଆଉ ଗୋଟେ ସାହିରେ, ଆମର ରୋଡ଼ ସାହିରେ। ରୋଡ଼ ସାଇଡ଼୍ ଏଇଟା ବି ଭଲ, ବହୁତ ଭଲ ସଜେଇଛନ୍ତି। ମୂର୍ତ୍ତି ବି ଆଣିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ଆଣିଛନ୍ତି, ଭଲ ଦେଖାଯାଉଛି, ଆଟ୍ରାକ୍ଟିଭ୍ ଅଛି। ଆଉ ବାକି ଫିର୍ ଆହୁରି ଭିତରେ ସାହି, ଭିତର ସାହିରେ ବି ପିଲାମାନେ କରୁଛନ୍ତି। ଯେଉଁଟା ଫିର୍ ଆସିଲା ବେଳକୁ, ଦେଖିଲା ବେଳକୁ ହୋମ ଫୋମ, ଆମର ଚକ୍ଷୁଦାନ ଚାଲିଥିଲା। ହୋମ ଫୋମ ସେଗୁଡ଼ା ସବୁ କରିସାରିବା ପରେ, ପ୍ରସାଦ ବାଣ୍ଟା ବାଣ୍ଟି ସରିଲା ଆମର। ସରିସାରିବା ପରେ ଫିର୍ ମୁଁ ଆଉ ଗୋଟେ ରାଉଣ୍ଡ ନେବାକୁ ଗଲି। ଏଇଠି ଆମର ଚାଲିଛି ସବୁ ଚକ୍ଷୁଦାନ, ମନ୍ତ୍ର ପଢ଼ାପଢ଼ି ଚାଲିଛି। ତ ମୁଁ ମୋବାଇଲଟା ଚୁପଚାପ ଧରିକି ଠିଆ ହେଇଛି। ସେମାନେ ଭାବୁଛନ୍ତି କ'ଣ ମୋବାଇଲଟା ଧରିକି ଠିଆ ହେଇଛି ବୋଲି, କିନ୍ତୁ ଭିଡ଼ିଓ ଅଲରେଡ଼ି ଚାଲିଛି ମୋର। ରେକର୍ଡ଼ିଂ କେବେ ବନ୍ଦ ହେଉନି। ତ ହୋମ ଫୋମ କାର୍ଯ୍ୟ ଯେଉଁ ସବୁ ଥିଲା, ସେ ସବୁଗୁଡ଼ା ସବୁ ସରିଲା। ତାପରେ ତାପରେ ମୁଁ ବାହାରି ଗଲି ଆଉ ଗୋଟେ ଜାଗାକୁ। ସେ ଆଉ ଗୋଟେ ଜାଗାର ଫେର ବୁଲାବୁଲି କରି ସେ ଆସିଲା ପରେ ଫେର ଆଉ ଗୋଟେ ଜାଗାକୁ ଗଲି। ଏଇଟା ତ ଆମର ଚକ୍ଷୁଦାନ ସରିନି ଏବେ ଯାଏଁ। ଆମର ବିକାଶ ଭାଇ ତ ଜୋରସୋରରେ ପୁରା ଲାଗି ପଡ଼ିଛନ୍ତି, ଆଉ ରଞ୍ଜିତ ବି ତ ପୁରା ଜୋରସୋରରେ ଲାଗି ପଡ଼ିଛି। ତ ସେମାନେ ଚକ୍ଷୁଦାନ କଲାବେଳେ ସେଟା ସେମିତି ଧରାଯାଏ ପର୍ଦ୍ଦା ବନେଇକି, କାହିଁକିନା ଚକ୍ଷୁଦାନ କଲାବେଳେ ବହୁତ କିଛି ମନ୍ତ୍ର ପଢ଼ାଯାଏ। ତାପରେ ସେମାନେ ଚକ୍ଷୁଦାନ କରିସାରିଲା ପରେ ଖୋଲନ୍ତି। ଏବେ ଦେଖ, ମୋ ମୂର୍ତ୍ତି ଓପେନ୍ ହେଇଗଲା। ଏବେ ମୂର୍ତ୍ତିଟାକୁ ଦେଖ, କେମିତି ସୁନ୍ଦର ଦେଖାଯାଉଛି ଗଣପତି। ଆଜି କେମିତି ଲାଗୁଛି ଜାଣିଛନ୍ତି ନା? ଆମ ଗାଁରେ ତିନିଟା ଚାରିଟା ମୂର୍ତ୍ତି ଏମିତି ହେଇଯାଇଛି। ମାନେ ଗଣେଶ ବାପୁ କ'ଣ କଲେ କି ଡାଡ଼ିଙ୍କୁ ଦେଖା କରିବାକୁ ଯାଇଛନ୍ତି, ଆଉ ତାଙ୍କ ଗାଡ଼ି ନେଇନାହାନ୍ତି। ସେଇଥିପାଇଁ ତାଙ୍କ ଡାଡ଼ିଙ୍କର ଗାଡ଼ିରେ ବସିକିରି ପଳେଇଛନ୍ତି ନନ୍ଦୀ ସବାରି କରିକି। ହେଲେ କେମିତି ହେଇଛି ଜାଣିଛ ନା? ହେଲେ ଗଣେଶ ଆଇନା ଦେଖା କରିବାକୁ ଗଲେ କାହାକୁ? ବାବାକୁ। ବାବାକୁ ଯେତେବେଳେ ଦେଖିବାକୁ କରିବାକୁ ଗଲେ, ତାଙ୍କେ ଗାଡ଼ି ନେଇନଥିଲେ। କହିଲେ, ମୁଁ ବାବା, ମୁଁ ଗାଡ଼ି ନା ଆଣିନି, ଆଉ ତମ ଗାଡ଼ିଟା ମୁଁ ଧରିକି ପଳଉଛି। ସେଇଥିପାଇଁ ନନ୍ଦୀ ମହାରାଜ ଉପରେ ବଇକିରି ପିଇକିନି ପଳେଇଛନ୍ତି ଆମ ସାହି। ଆଉ ଗୋଟେ ସାହିର କେମିତି ହେଲା ଯେ ସେ ବନ୍ଧ ଆଡ଼େ ବୋଧେ ଗାଧ ପାଧ କରିବାକୁ ଯାଇଥିଲେ, ସେ ସମୁଦ୍ର କୂଳ ଆଡ଼େ ପୋଖରୀ ପୋଖରୀରେ। ସେଇଠି ଗଲା ଗୋଟେ ଶଙ୍ଖ ଉପରେ ବଇ ପଡ଼ିଛନ୍ତି। ଆଉ ଗୋଟେ ବୋଧେ ସେ ଶଙ୍ଖ ଉପରେ ବସିକିରି ମନ ଭାଙ୍ଗିଗଲା ବୋଧେ। ତାପରେ କାଳିଆ ଭାଇନା କହିଲେ, ଆଉ ଚାଲ ଛାଡ଼ିଦେବି କହିକିରି ତାଙ୍କୁ ଫେର ଆଣିକି ଛାଡ଼ି ଦେଇଛନ୍ତି କାଳିଆ ଭାଇନା। ସେଇଠି କାଳିଆ ନାଗ ଉପରେ ବସୁଛନ୍ତି, କାହିଁକିନା କାଳିଆ ଭାଇନା ବି ବହୁତ ଡେଞ୍ଜର ଲୋକ। ତ ସେଇଥିପାଇଁ କାଳିଆ ଭାଇନାର ବି ଦୃଶ୍ୟଟା ଦେଖିଦେବ, କେତେ ଉଚ୍ଚାରେ ବସିଛନ୍ତି। ଆଉ ଓ ଆମ ଗାଁରେ ତିନିଟା ମୂର୍ତ୍ତି ଏମିତି ହେଇଛି ଏ ବର୍ଷ। ତାଙ୍କ ମାନେ ଗୋଟେ ସାହିରେ ଅଛି ଶଙ୍ଖ ଉପରେ ବସିଛନ୍ତି, ଆମ ସାହିରେ ଅଛି ଯେଉଁଟାକି ସେଇଟା ଷଣ୍ଢ ଉପରେ ବସିଛନ୍ତି, ନନ୍ଦୀ ଉପରେ ବସିଛନ୍ତି, ଆଉ ଯେଉଁଟା ଆଉ ଗୋଟେ ସାହିରେ ହେଇଛି ସେଇଟା ହେଉଛି କ'ଣ ନା ସେଇଟା କାଳିଆ ନାଗ ଉପରେ ବସିଛନ୍ତି। ତ ତିନି ପ୍ରକାର। ମାନେ ଆଉ ଗୋଟେ ଯେଉଁ ଅଛି, ସେଇଟା ଅଲଗା ସାହିର, ସେଇଟା କାଠ ଉପରେ ବସିଛନ୍ତି। ସେଇଟା ମୁଁ ଭିଡ଼ିଓ ଫୁଟେଜଟା ଆଣିପାରିଲିନି। ମୁଁ ଯାଇଥିଲି ରାତିରେ ଆଣିବାକୁ, ବଟ୍ ଭୁଲିଗଲି, ସରି। କ'ଣ କରିପାରିବା? ତ ଆପଣମାନେ ଦେଖନ୍ତୁ, ନଡ଼ିଆ ଫଡ଼ିଆ ପୋଡ଼ା ସରିଗଲା, ହୋମ ସରିଗଲା। ତାପରେ ମୁଁ ମୋବାଇଲଟା ଟିକେ ପକେଟରୁ ବାହାର କଲି, ଆଉ ଭାଇମାନେ ସମସ୍ତେ ଥିଲେ, ସମସ୍ତଙ୍କୁ ଟିକେ ଦେଖିଲା ଭଳିଆ ଭିଡ଼ିଓଟା ବନେଇଦେଲି। ବନେଇଦେଲା ପରେ ତାପରେ ମୁଁ ପକେଟରେ ଆଉଥରେ ମୋବାଇଲଟା କେଞ୍ଚିଦେଲି। ମୁଁ କହିଲି, ଆଉ ବେଶୀ ସମୟ ମୋବାଇଲ ଧରିଲେ ବିଜାର, ପକେଟରେ ରଖିଦା କହିକିରି ପକେଟରେ ରଖିଦେଲି। ଆଉ ପିଲାମାନେ ସବୁ ଏକ୍ସାଇଟେଡ଼ ଥିଲେ, ବୁଲାବୁଲି କରୁଥିଲେ। ତାପରେ ସନ୍ଧ୍ୟାରେ ଟିକେ ମୌଜ ମଜଲିସ ହେଲା। ତାପରେ ବାକି ତ ଆପଣମାନେ ସବୁ ଦେଖୁଛନ୍ତି ଭିଡ଼ିଓରେ, ଆଉ କ'ଣ କହିବା? ଛାଡ଼, ଯାହା ତ ହେଲା ହେଲା, ଘର କଥା ଆଉ କ'ଣ କହିବା? ହଉ, ଭିଡ଼ିଓଟାକୁ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ କ'ଣ ଅସୁବିଧା ସୁବିଧା ହେଉଛି, ଭଲ ମନ୍ଦ ହେଉଛି, ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। गाइस, इन ଜାଣିଲେ साउंड ସିନା इफेक्ट्स ଆମେ को आप କ'ଣଟା अपने वीडियो କରୁ, में आराम ନ से यूज कर ଜାଣିଲେ ଆମେ सकते हो। କ'ଣଟା କରୁ कहीं କୁହ? से कोई कॉपीराइट नहीं आएगा। ତମେ ହେଲେ बस ଜାଣିବା କଥା वीडियो ନା। को लाइक ପିଲାମାନେ एंड ଭିଡ଼ିଓ चैनल को କରୁଛନ୍ତି, सब्सक्राइब जरूर କରୁଛନ୍ତି कर ବୋଲେ देना କେମିତି दोस्तों, କରୁଛନ୍ତି, क्योंकि କୁଆଡ଼େ इनको କରୁଛନ୍ତି, कलेक्ट करने में बहुत କେତେ मेहनत କଷ୍ଟ लगता ହେଉଛି, है। କେତେ तो ମେହନତ आज ହେଉଛି, के ସେ लिए इतना ଜିନିଷଟା ही, मिलते ଜାଣିକି हैं ତମେ अगले ସିନା वीडियो में, ଲାଇକ୍ तब ଟିକେ तक के लिए ସେୟାର अपना ख्याल ଫଲୋଟା रखना। ଦେଲେ बाय ଆମେ बाय। କମେଣ୍ଟ ଟିକେ ପଦୁଟେ କହିଲେ ଆମେ ଜାଣୁ। ଗାଳି ପଦୁଟେ କର ନା, ଏଇଟା ଭିଡ଼ିଓଟା ଏମିତି ହେଲାନି, କ'ଣ ପାଇଁ କଲୁ ବୋଲି ତମେ ଟିକେ ଗାଳି କରିବ। ଆଉ ଭାଇନା ଘରେ ବଇକିରି ଭିଡ଼ିଓ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିବନି ବୋଲେ କେମିତି ହେବ ବା କୁହତି? ଏଇଟା ଗୋଟେ କଥା। ତ ଦୟାକରି ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ, ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ତ ୟାଠୁ ଅଧିକ ମାତ୍ରାରେ ମୁଁ କିଛି କହିପାରିବିନି। ଅଲରେଡ଼ି ମୋର ଭିଡ଼ିଓ ଏଇଟା 15-17 ମିନିଟ୍ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ଯଦି ଆପଣଙ୍କୁ କେଉଁଥିରେ ତ୍ରୁଟି ଲାଗୁଛି, ତାର କିଛି ଫିଲ୍ ହେଉଛି, ମାନେ ସେଇଟା ଆପଣ ଜଣାନ୍ତୁ। ଆଉ ଦେଖନ୍ତୁ ଆମର ଗଣେଶ ଗଣପତି ବାବା କେମିତି ହେଇଛନ୍ତି। ମଙ୍ଗୁଳ ଭାଇ ନଡ଼ିଆ ଭାଙ୍ଗିବାରେ ବିଜି। ଏଇଠି ଅଜା ବାପା ପ୍ରସାଦ ଖାଇକି ବସିଛନ୍ତି। ରୁଦ୍ର ତ ଆଜି ନୂଆ ଡ୍ରେସ୍ଟେ ପକେଇ ଚକଚକ ମାରୁଛି। ଆଉ କ'ଣ କରିବା କୁହ? ପିଲା ଯେ ଆଜି ଯାହା ହେଉଥିଲେ କହିହେବନି। ଇଆଡ଼େ ଆଙ୍କର ସଜାସଜି ବହୁତ ଧୁମଧାମରେ ହେଇଥିଲା। ୟୁନିକ୍ ଦେଖାଯାଉଛି ମୂର୍ତ୍ତିଟା, ବହୁତ ସୁନ୍ଦର ବି ହେଇଛି। ଆଉ ମୁଁ ଯାଇଥିଲି ଦେଖିବାକୁ। ଆଉ ଗଣପତି ବାବା ବି ବସିଛନ୍ତି। ଆଙ୍କର ଟିକେ ମୂର୍ତ୍ତିଟା ମୋତେ ୟୁନିକ୍ ଲାଗିଲା, କାହିଁକି ମୂର୍ତ୍ତି ଛୋଟ ଅଛି କିନ୍ତୁ ସୁନ୍ଦର ଦେଖାଯାଉଛି। ତ ଆପଣ ମୋ କମେଣ୍ଟରେ ଜଣାନ୍ତୁ ମତାମତ କ'ଣ ଆପଣଙ୍କର, କେମିତି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ। ଯଦି ଆପଣ କମେଣ୍ଟଟା ଦେବେନି ତ ଆମେ ଜାଣିପାରିବୁନି କ'ଣ ଲାଗୁଛି, କ'ଣ ନାହିଁ। ସେଥିପାଇଁ କମେଣ୍ଟଟା ଦେବା ନିହାତି ଦରକାର। ଆପଣ ଯଦି କେଉଁ ଭିଡ଼ିଓ ଦେଖିଲେ ଆମର, ତ କମେଣ୍ଟ ଯଦି ଦିଅନ୍ତୁ। କମେଣ୍ଟ ଦେବାର କ'ଣ ଅଛି? କମେଣ୍ଟ ଗୋଟେ ଦିଅନ୍ତୁ, ଭଲ ସାର୍, କ'ଣ ହେଉଛି, କ'ଣ ନାହିଁ। ଆମେ ଜାଣିବୁ କେମିତି? ଆମର କମେଣ୍ଟ ଆମେ ମେହସୁସ କେମିତି କରିବୁ? ତ ବେଶୀ କିଛି କହିବିନି ଗାଇସ୍, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ତ ଆପଣମାନେ ଗାଳି କରିବେ, ତ ସେଇଥିପାଇଁ। ତ ଦେଖିନିଅନ୍ତୁ, ସେଇ କାଳିଆ ନାଗ ଉପରେ ବସିଛନ୍ତି, କେମିତି ଦେଖାଯାଉଛନ୍ତି। ୟାଙ୍କର ବି ବହୁତ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ୟାଙ୍କର ପୂଜା ହେଲା ବେଳେ ବି ବହୁତ ଡେରି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ମାନେ ଉପରବେଳା ପୂଜା ହେଇଛି ଏମାନଙ୍କର ମୂର୍ତ୍ତି। ତ ମୁଁ ଉପରବେଳା ହିଁ ଗଲି ଭିଡ଼ିଓ ସଟ୍ ନେବାକୁ, କାହିଁକିନା ହୋମ ହେଲା ଟାଇମ୍ରେ, ଯେଉଁଟାକି ମୋତେ ଦରକାର ଥିଲା। ତାଙ୍କ ସାହିରେ ବି ବହୁତ ମେହନତ କରିଛନ୍ତି। ସେ ପିଲାମାନଙ୍କୁ ଧନ୍ୟବାଦ। ଛୋଟ ଛୋଟ ପିଲାମାନେ ଯେଉଁ ହିସାବରେ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ତାଙ୍କର ଯାହାର ଯେତିକି ବଳ ତାକତ, ତାକୁ ନେଇକରି ସେମାନେ ଯାହା ବି କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା, ଗାଁରେ ଏତେ ବଡ଼ ବଡ଼ ପୂଜା ହେଉଛି, ଦେଖିକିରି ଭଲ ଲାଗିଲା। ମାନେ ମୁଁ ରହେନି କେବେ ଗାଁରେ, ତ ବହୁତ କମ୍ ରହେ। ମାନେ ଏବେ ଟିକେ ଦେହ ଖରାପ ଯୋଗୁଁ ମୁଁ ରହିଛି, ନହେଲେ ମୋର ରହିବାର ନଥିଲା। ଆଉ ଯଦି ଭିଡ଼ିଓରେ କିଛି ଆପଣଙ୍କୁ ଏନି ଡାଉଟ୍ସ, ଏନି ପ୍ରୋବ୍ଲେମ୍, କିଛି ବି ଯଦି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଭିଡ଼ିଓଟିକୁ ସେୟାର ଜରୁର କରିବେ, ସାଙ୍ଗମାନଙ୍କୁ ଜଣାଇବେ, ପ୍ଲସ୍ ସବସ୍କ୍ରାଇବ୍ କରିଦେବେ। ୟାଠୁ ଅଧିକ କିଛି କହିବି। ତାପରେ ମୁଁ ଚାଲିଗଲି ଆମର ସେ ସାଇଡ଼୍ ପଟେ, ଆମର ଯେଉଁପଟେ କି, କ'ଣ କହିବି ଆପଣମାନଙ୍କୁ, ଆମର ଯେଉଁପଟେ କି ମାନେ ହରିଜନ ସାହି ଅଛି, ସେପଟେ ମୁଁ ଗଲି। ସେପଟେ ବି ପିଲାମାନେ ବହୁତ ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ବହୁତ ସେପଟେ ବି ଦେଖିକି ଆସିଲି। ଆମର ଏପଟେ ଜଗନ୍ନାଥଙ୍କର ଆଳତି ଚାଲିଥିଲା। ଏଠି ଜଗନ୍ନାଥଙ୍କ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା, ଅଲରେଡ଼ି 7ଟା ରାତି ହେଇଯାଇଥିଲା। ତ ମୁଁ ଆଉ ଥରେ ଆମର ଗଣପତି ବାବାଙ୍କ ଆଳତି ହେଲା, ସେଇଠି ବି ଆଳତି ଦେଖିନିଅନ୍ତୁ ଟିକେ। ଏଇଠି ଆମର ଜଗନ୍ନାଥ ଭଗବାନଙ୍କ ଆଳତି ହେଉଛି, ଏଇଟା ବି ଦେଖିନିଅନ୍ତୁ ଟିକେ। ଆପଣ ଯାହା ମାଗିବାର ଅଛି ମାଗନ୍ତୁ, ଭଗବାନ ଆପଣଙ୍କୁ ନାରାଜ କେବେ କରିବେନି। ଆଉ ଯଦି କେଉଁଟା ତ୍ରୁଟି ରହିଯାଉଛି ମନରେ, ଆପଣ ସେଇଟା ଜଣାଇ ପାରିବେ। ତ ମୁଁ ଟିକେ ସାଇଡ଼୍ର ବି ଭିଡ଼ିଓ ନେଇଯାଇଥିଲି ଫୁଟେଜ୍ ଦେଖାଇବା ପାଇଁ। ଦେଖନ୍ତୁ ଆମ ଗାଁର ଅବସ୍ଥା, ବର୍ଷା ହେଲେ ସବୁ ସେମିତି ଦେଖାଯାଏ। କିନ୍ତୁ କ'ଣ କରିବା, ଗାଁ ଗାଁ, ନିଜ ମାଟି ନିଜ ମାଟି, ମାଟି ମାଆକୁ ଆମେ କେବେ ଭୁଲି ପାରିବାନି। ତ ଆମର ଗଣପତି ବାବାଙ୍କ ବି ଆଳତି ସରିଗଲା। ଆଳତି ସରିସାରିବା ପରେ ମୁଁ ପଳେଇ ଗଲି ଫେରି ଆର ସାହିକୁ। ଆର ସାହିକି ଯାଇକି ସେଇଠି ଟିକେ ହନୁମାନ ଚାଲିଥିଲା, ବାଳି ସୁଗ୍ରୀବ ବଧ। ସେଇଠି ପିଲାମାନଙ୍କର ଟିକେ ନିତ୍ୟକର୍ମ, ନୃତ୍ୟ ନାଟ ଦେଖିଦେଲି। ସେ ଯୁଦ୍ଧ ଯେଉଁ ପ୍ରକାର, ଯେଉଁ ରେଟ୍ରେ ବାଡ଼ାବାଡ଼ି ହେଉଥିଲେ ସେ କଦଳୀ ଗଛ, ତ ବହୁତ ଡେଞ୍ଜର ଥିଲା। ସେଇଟା ତ ମୁଁ ଏକ୍ସପ୍ଲେନ୍ କରିପାରୁନି, ସୋ ସରି ଗାଇସ୍। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ତ ଆଉ ବି ଆସିବ, ନେକ୍ସଟ ବି ବହୁତ ସାରା ଭିଡ଼ିଓ ଆସିବାର ଅଛି, କିନ୍ତୁ ମୋତେ ଟାଇମ୍ ହେଉନି, ମୁଁ ଭିଡ଼ିଓ ପକାଇ ପାରୁନି। ଲଢ଼େଇଟା ବହୁତ ଜବରଦସ୍ତ ହେଇଥିଲା ଆଜି ସେ ସାହିରେ। ଦେଖିଲି ପିଲାମାନେ ଯାହା ବି କରୁଛନ୍ତି, ଖୁସି ଲାଗିଲା। ସେଇଟା ଏଣ୍ଟରଟେନମେଣ୍ଟ ହେଇଯାଉଛି ସମସ୍ତେ। ବହୁତ ମଜା ଲାଗେ ଗାଁରେ ଆସିକି ରହିଲେ। ଗାଁର ଚାଲିଚଳନ, କଥାବାର୍ତ୍ତା, ଭଲ ମନ୍ଦ ସବୁ କିଛି ଦେଖିବାକୁ ମିଳେ। ଆଉ ଖୁସି ବି ଲାଗେ ଯେ ସବୁ କିଛି ଗାଁ ତ ଗାଁ, ଗାଁକୁ କେବେ ବି ଛାଡ଼ିପାରିବାନି। ପିଲାମାନେ ଯେଉଁମାନେ ବି ସହଯୋଗ କରୁନାହାନ୍ତି, ଯୋଗଦାନ କରୁନାହାନ୍ତି, ସେମାନେ ଯୋଗଦାନ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଭଲ ଭଲ ଯାତ୍ରା କରନ୍ତୁ, ପୂଜା କରନ୍ତୁ, ଆମର ଗଣେଶ ଚତୁର୍ଥୀ କରନ୍ତୁ, ଯେଉଁଟା ବି କରନ୍ତୁ, କିନ୍ତୁ ବହୁତ ବଢ଼ିଆ କରନ୍ତୁ। ସମସ୍ତେ ସହଯୋଗ ଦେବା ନିହାତି ଦରକାର। ଜଣେ ଏକଲା ସହଯୋଗରେ କିଛି କରିପାରିବ ନାହିଁ। ତ ଦୟାକରି ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ, ଯିଏ ବି ଯେଉଁଠି ଥିବେ, ନେକ୍ସଟ ଗଣେଶ ପୂଜାକୁ ସିଓର ଆଟେଣ୍ଡ ହେବେ ଆଉ ଦେଖିବେ କେତେ ମଜା ମଜଲିସ୍ ହେଉଛି। ଆଉ ନେକ୍ସଟ ଥର ଆହୁରି ବି ଧମାକା କରିବା। ମୁଁ ଚେଷ୍ଟା କରିବି ନିଶ୍ଚୟ ଆସିବାକୁ, କାହିଁକିନା ମୋର ମୋତେ ବି ସେମିତି ଉପରୁ ପ୍ରେସର୍ ପଡ଼ିଗଲେ ମୁଁ ବି ଆସିପାରେନି। କଥା ଯାହା ପ୍ରୋବ୍ଲେମ୍ ତାକୁ ବଡ଼ ଜବ୍ କହୁନି, କଥାରେ ଅଛି ନା। ତ କ'ଣ କରିବେ, ସମସ୍ତଙ୍କ ପ୍ରୋବ୍ଲେମ୍ ଅଛି। ଆସିକି ଦେଖିଲା ବେଳେ କୀର୍ତ୍ତନ ଚାଲିଛି। ତ କୀର୍ତ୍ତନ ଟିକେ ଦେଖିଲି, କୀର୍ତ୍ତନର ଆନନ୍ଦ ନେଲି ସେଇଠି ଆମର। ତାପରେ ଟାଇମ୍ ହେଇଯାଇଥିଲା। ଟାଇମ୍ ହେଇଯାଇଥିବା ପରେ ମୁଁ ଫିର୍ ରିଟର୍ନ ହେଇକି ଘରକୁ ଚାଲିଲି। ତ ଘରକୁ ଆସିବା ପରେ ସବୁ ଭିଡ଼ିଓ କରିକି ଫିର୍ ତାକୁ କରିକି ଏବେ କାମ ସାରିଲା ବେଳେ ମୋତେ ରାତି 2ଟା 2:30। ଫିର୍ ସାଙ୍ଗମାନେ କ'ଣ କରିବେ କୁହ? ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। କହରେ କାଳିଆ କି ମାୟା ଲଗାଇ, କହରେ କାଳିଆ କି ମାୟା ଲଗାଇ, ଗଢ଼ିଲୁ ଜୀବନ ଖେଳ ଘର। ଦେହ ଚାଲିଯିବ ସ୍ୱର୍ଗଦ୍ୱାର, ଆତ୍ମା ଚାଲିଯିବ ଶ୍ରୀମନ୍ଦିର। ଚलो फिर ଦେଖା ହବା ନେକ୍ସଟ ଭିଡ଼ିଓ ସାଙ୍ଗମାନେ। ଆଜି ପାଇଁ ଏତିକି ଆଉ ବ୍ଲଗ୍ଟା ଏତିକି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓ। ଯଦି ଭଲ ଲାଗିଥିଲେ ବି ଦେଖିବେ, ଭଲ ନ ଲାଗିଥିଲେ ବି ଦେଖିବେ। ଦେଖିବେନି କାହିଁକି? ଘରେ ବସିଛ ମାନେ ଦେଖିବେ। ତ ମୋବାଇଲ ଟିକେ ପକେଟରୁ ବାହାର କରିଦେଲି, ବାସ୍ ମଙ୍ଗୁଳୁ ଭାଇନାକୁ ଟିକେ ଅନେଇଦେଲି। ତାପରେ ଭିଡ଼ିଓ ସରିଲା, ଭିଡ଼ିଓ ନେଇକରି ତାପରେ ଘରକୁ ପଳେଇଲି। चलो फिर मिलते हैं नेक्स्ट वीडियो में। टाटा, बाय बाय, नमस्कार, जय जगन्नाथ। नारायण भैया, कैसे हैं आप? हमको पता लग गया आप वाइट शर्ट पहने हो। चलो ठीक है, बाय, फिर बाय बाय।